କିଭଳି ଛାତି ଥରା ଭିଡ଼ିଓ ଦେଖନ୍ତୁ। ଛୋଟ ଡଙ୍ଗାକୁ କିପରି ବଡ଼ ଜାହାଜ ଭିଡ଼ି କରି ନେଇଯାଉଛି ଆଉ ଏଥିରେ ଛାଏ ମୃତ ଶହେ ନିଖୋଜ। ଦେଖିବାକୁ ମିଳୁଛି ଯେ ବଡ଼ ଜାହାଜଟି ତଳକୁ ଚାଲି ଆସିଥିବା ଏକ ଛୋଟ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇ ନଦୀ ପାଣିରେ ବୁଡ଼ି ଯାଉଛି। ଏହି ଦୁର୍ଘଟଣା ପରେ ଛଅ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ବେଳେ ଶହେରୁ ଅଧିକ ନିଖୋଜ ଅଛନ୍ତି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବଡ଼ ଜାହାଜ କିପରି ଛୋଟ ଡଙ୍ଗାର କିଛି ମିଟର ମଧ୍ୟ ଟାଣି ନେଇଯାଉଛି ଆଉ ଯାହାର କିଛି କ୍ଷଣ ପରେ ଡଙ୍ଗାଟି ଉଲଟି ପଡ଼ୁଛି ଆଉ ଦେଖୁ ଦେଖୁ ପାଣିରେ ବୁଡ଼ି ଯାଉଛି। କିଛି ଲୋକ ଡଙ୍ଗା ଉଠିବା ପୂର୍ବରୁ ନିଜ ଜୀବନ ବଞ୍ଚିବା ପାଇଁ ନଦୀକୁ ଖୋଜି ପଡ଼ିଛନ୍ତି। ତେବେ ଡଙ୍ଗାଟି ବୁଡ଼ିଯିବା ପରେ ହିଁ ଜାହାଜ ଅଟକୁଥିବା ଭିଡ଼ିଓରେ ହିଁ ଦେଖିବାକୁ ମିଳିଛି। ଦୁର୍ଘଟଣା ସମୟରେ ଭିଡ଼ିଓକୁ ଅନ୍ୟ ଏକ ଜାହାଜର ଯାତ୍ରୀମାନେ ସେମାନଙ୍କର କ୍ୟାମେରାରେ କଏଦ କରିନେଇଥିଲେ। ଯେତେବେଳେ ଜାହାଜ ତଳେ ଡଙ୍ଗାଟି ଆସି ମାଡ଼ ହୋଇଛି ତ ଲୋକମାନେ ପ୍ରବଳ ଚିଲେଇଛନ୍ତି। ଏ ଭିଡ଼ିଓ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବର୍ତ୍ତମାନ ପୋଷ୍ଟ କରାଯାଇଛି। ଘଟଣାଟି ଘଟିଛି ବାଂଲାଦେଶରେ ଦୁର୍ଘଟଣା ଢାକା ନିକଟସ୍ଥ ଶୀତଲକ୍ଷା ନଦୀରେ ଘଟିଛି।